ଦ୍ରୁତ ଗତିରେ ସାଇକେଲ ଚଲାଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରକାଶ ଗଡ଼ନାୟକ। ତାଙ୍କ କ୍ରୀଡ଼ା ପ୍ରତିଭାଗରେ ହାର ମାନିଛି ବୟସ। ବୟସ ତାଙ୍କୁ ପାଖାପାଖି ଷାଠିଏ, କିନ୍ତୁ କ୍ରୀଡ଼ା କସରତରେ ସେ ଯୁବକଙ୍କୁ ବି ପଛରେ ପକାଇ ଦେଇଛନ୍ତି। ତାଙ୍କୁ ମିଳିଥିବା ସମ୍ମାନ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଏ କଥାକୁ। ରାଜ୍ୟ ତଥା ଦେଶ ପାଇଁ କ୍ରୀଡ଼ା କ୍ଷେତ୍ରରେ ସେ ହାସଲ କରିଛନ୍ତି ଅନେକ ସମ୍ମାନ। ଜିଲ୍ଲା ପ୍ରଶାସନ ପ୍ରକାଶ ଗଡ଼ନାୟକଙ୍କୁ ଅନୁଗୁଳ ଗୌରବ ସମ୍ମାନରେ ସମ୍ମାନିତ କରିଛି। ଦୌଡ଼ ଓ ଲମ୍ବଡ଼ିଆରେ ସବୁବେଳେ ପ୍ରଥମ ସ୍ଥାନ ହାସଲ କରି ଜିଲ୍ଲା ପାଇଁ ଆଣିଛନ୍ତି ଅନେକ ଗୌରବ। ଖାଲି ଜିଲ୍ଲା କି ରାଜ୍ୟ ନୁହେଁ, ଅନେକ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ 37ରୁ ଅଧିକ ସ୍ୱର୍ଣ୍ଣ ପଦକ ସହ 15ଟି ରୌପ୍ୟ ଓ ଅନେକ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ଇଚ୍ଛା ହେଲା କିଛି ଗୋଟେ ଏଇ ଶାରୀରିକ ଶିକ୍ଷା ଦେବା ପାଇଁ, ତେଣୁ ଏଇଟା ମୋ ମନରେ ଆସିଛି। ହୁଏତ ଆଗରୁ ମୁଁ ବାୟୁସେନାରେ ଥିବା ପର୍ଯ୍ୟନ୍ତ ମୁଁ ଖେଳାଳି ଥିଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେବେ ମାଷ୍ଟର ଆଥଲେଟ୍ସ ଯୋଗ ଦେଲି, ତା ପରବର୍ତ୍ତୀ ମୁଁ ନିଜେ ଖେଳିଲି ଏବଂ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଆରମ୍ଭ କରିଥିଲି। ଏମିତି ଅନେକ ପିଲା ଏଇ ଷ୍ଟାଡିୟମରେ ହେଉ କିମ୍ବା ଗାଁ ପରିସର, ଗାଁ କିମ୍ବା ନଦୀ ପେଟାରେ, ଏମିତି ଅନେକ ଜାଗାରେ ଅନେକ ପିଲା ଆସନ୍ତି ମୋ ଦ୍ୱାରା ଆକର୍ଷିତ ହୁଅନ୍ତି। ତାଙ୍କୁ ମୁଁ ସେ ଶାରୀରିକ ଶିକ୍ଷା ବିଷୟରେ ମୁଁ କିଛି ଟିପ୍ସ ଦେଇଥାଏ। ତାଙ୍କ ଦ୍ୱାରା ମୁଁ ବହୁତ ଇନସ୍ପାୟାର ହେଇଛି, ଆଉ ବହୁତ ପିଲା ବି ଇନସ୍ପାୟାର ହେଇଛନ୍ତି, ଯାହାଦ୍ୱାରା କି ଏବେ ବହୁତ ବହୁତ ପିଲା ବି ଏସବୁ ମାନେ ହାଇ ଲେବୁଲ୍ରେ ସବୁ ଅଛନ୍ତି। ସବୁ ସେ ଫିଜିକାଲି ଉପରେ ବହୁତ ଆଉ ଏଜୁକେସନ୍ ଉପରେ ବହୁତ ସେ ଶିକ୍ଷା ଦେଇଥିଲେ, ଏଜୁକେସନ୍ ଉପରେ ବହୁତ ଶିକ୍ଷା ଦେଇଥିଲେ, ଯାହାଦ୍ୱାରା କି ପିଲା ବି ଭଲ ଭଲ ର୍ୟାଙ୍କରେ ବି ଅଛନ୍ତି, ଓଏଏସ୍ ପାଇଛନ୍ତି, ତା ଯାହାଦ୍ୱାରା କି ତା'ପରେ ଆଉ ଏୟାରଫୋର୍ସ, ନେଭି, ଇଣ୍ଡିଆନ୍ ଆର୍ମିରେ ସବୁ ଅଛନ୍ତି, ଆଉ ପୋଲିସରେ ବି ଅଛନ୍ତି, ଆଉ ଟିଚର୍ସିପ୍ ବି କରୁଛନ୍ତି। ପ୍ରକାଶ ଗଡ଼ନାୟକ ଭାରତୀୟ ବାୟୁସେନାର ଜଣେ ଅବସରପ୍ରାପ୍ତ କର୍ମଚାରୀ, ଘର ଅନୁଗୁଳ ଜିଲ୍ଲା ତାଳଚେର ପବିତ୍ରନଗର ଗାଁରେ। କ୍ରୀଡ଼ା ପାଇଁ ସେ ଗାଁ ଛାଡ଼ି ଦୀର୍ଘ 12 ବର୍ଷ ହେବ ଅନୁଗୁଳ ସହର ଖଲାରୀ ଗଡ଼ପଦା ସାହିରେ ରହୁଛନ୍ତି। ଖେଳ ପାଇଁ ଥିବା ତାଙ୍କ ଭଲ ପାଇବା ଓ ଏକାଗ୍ରତା ତାଙ୍କୁ 57 ବର୍ଷରେ ବି ଯୁବକ ଭଳି ରଖିପାରିଛି। ପ୍ରକାଶ କେବଳ ଜଣେ କ୍ରୀଡ଼ାବିତ୍ ନୁହନ୍ତି, ଜଣେ ଭଲ କୋଚ୍ ମଧ୍ୟ। ଦୀର୍ଘ ବର୍ଷ ଧରି ତାଙ୍କୁ ତାଙ୍କର ମାନେ ବିଭିନ୍ନ ଷ୍ଟାଡିୟମରେ ହେଉ, ବିଭିନ୍ନ ପଡ଼ିଆରେ ହେଉ, ତାଙ୍କୁ ଆମେ ଦେଖିଛୁ। ସେମାନେ ବହୁତ ସମୟରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ନିଜେ ମଧ୍ୟ ମାନେ ଶାରୀରିକ ପରିଶ୍ରମ କରିବା ସହିତ, ଶାରୀରିକ ଖେଳକୁଦ କରିବା ସହିତ ପିଲାମାନଙ୍କୁ ମଧ୍ୟ ସେ ଏଭଳି ପ୍ରଶିକ୍ଷଣ ଦେଇଥାନ୍ତି। ଯାହାଙ୍କର ପ୍ରତିଭା ଆଜି ଆମେ ଦେଖିଛୁ, କେବଳ ଜାତୀୟ ନୁହଁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ବହୁତ ଗୁଡ଼ିଏ ସୁନାମ ଅର୍ଜନ କରିଛନ୍ତି, ଗୁଡ଼ିଏ ପଦକ ହାସଲ କରିଛନ୍ତି। ପ୍ରକାଶ କେ ବିରଳ ରେକର୍ଡ ହେଉଛି ଦ୍ରୁତ ସାଇକେଲ ଚଲାଇ ସେ ମାତ୍ର 7.5 ଘଣ୍ଟାରେ ଅନୁଗୁଳରୁ ପୁରୀରେ ପହଞ୍ଚିଥିଲେ। 2010 ମସିହାରୁ ଅବସର ପରେ ନିରନ୍ତର କ୍ରୀଡ଼ାକୁ ସେ ନିଜର ଅଭ୍ୟାସ ଭାବେ ଜାରି ରଖିଛନ୍ତି। ଅନୁଗୁଳର କ୍ୟାମେରାମ୍ୟାନ୍ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।